ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଏକ ନୂଆ ଷ୍ଟାଇଲରେ ମୋମୋ ତିଆରି କରିବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଏବଂ ହାଇ ପ୍ରୋଟିନରେ ମଧ୍ୟ ଭରା। ଚାଲନ୍ତୁ ତିଆରି କରିବା ଆଜି ସୋୟାବିନ୍ ମୋମୋ। ପ୍ରଥମେ ସୋୟାବିନ୍କୁ ଭଲସେ ଧୋଇ ଗରମ ପାଣିରେ ଭିଜେଇ ଦେବେ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିବେ, ଗ୍ରାଇଣ୍ଡିଙ୍ଗଟି ବହୁତ ମିନ୍ ହେଇଯିବନି କି ବହୁତ ଖଦଖଦଡ଼ିଆ ରହିବନି। ମିଡ଼ିୟମ୍ ସାଇଜ୍ର ଗ୍ରାଇଣ୍ଡିଙ୍ଗ କରିବେ। ଏହାପରେ ପ୍ୟାନ୍ରେ ଅଳ୍ପ ତେଲ ନେବେ। ତାପରେ ଆପଣ କାଟି ନେବେ ପିଆଜ, ରସୁଣ, ଅଦା ଏବଂ ଲଙ୍କା। ଲଙ୍କାକୁ ଛୋଟ ଛୋଟ କାଟି ନେବେ ଏବଂ ଲଙ୍କା ଫାଷ୍ଟ ପକାଇବେ, ରସୁଣ ପକାଇବେ। ତାପରେ ତାକୁ ଟିକେ ଫ୍ରାଏ କରିବେ। କିଛି ସମୟ ଫ୍ରାଏ ହେଇଗଲା ପରେ ଆପଣ ଅଦା ପକାଇବେ ଏବଂ ଅଦା ଯେମିତି ନ ଲାଗେ, ତାକୁ ବାରମ୍ବାର ଫ୍ରାଏ କରୁଥିବେ। ତାପରେ ପିଆଜ ପକାଇବେ ଏବଂ ଏସବୁକୁ କିଛି ସମୟ ଫ୍ରାଏ କରିବେ, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏହାପରେ ଆପଣ ସୋୟାବିନ୍ର ଯେଉଁ ଗ୍ରାଇଣ୍ଡିଙ୍ଗଟା ନେଇଥିଲେ, ଏହାକୁ ପକାଇଦେବେ ଏବଂ ସବୁକୁ ମିଶାଇକି ଫ୍ରାଏ କରିବେ। କିଛି ସମୟ ଫ୍ରାଏ କରିବେ, ଯେମିତି ନ ଲାଗେ। ବାରମ୍ବାର ଫ୍ରାଏ କରୁଥିବେ, ଏପଟ ସେପଟ କରୁଥିବେ। 5 ମିନିଟ୍ ପରେ ଆପଣ ଏହି ମସଲା ଗୁଡ଼ିକ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଏହାକୁ ପକାଇ ଭଲସେ ଫ୍ରାଏ କରିବେ ଏବଂ 5 ମିନିଟ୍ ଫ୍ରାଏ କରିସାରିଲା ପରେ ଦେଖିବେ, କଲର୍ ଚେଞ୍ଜ ହେଇଯାଇଛି ଏବଂ ଆପଣଙ୍କ ଷ୍ଟଫିଂଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ମୋମୋର do ଏବେ ବନେଇବା। 4 କପ୍ ମଇଦା ନେବେ। ଆପଣଙ୍କ ପରିବାର ଅନୁଯାୟୀ ମଇଦା ନେବେ ଏବଂ 4 କପ୍ ମଇଦାରେ ଟିକେ ଲୁଣ ପକାଇବେ। ତାପରେ 2 ଚାମଚ ତେଲ ପକାଇବେ। ଏହାକୁ ଭଲସେ ଏପଟ ସେପଟ କରିଦେବେ, ଭଲସେ ମିକ୍ସ କରିଦେବେ ସବୁ। ତାପରେ କ'ଣ କରିବେ ନା, ପାଣି ପକାଇକି ଡୋଟି ପ୍ରସ୍ତୁତ କରିବେ। ଡୋଟି ଏମିତି ପ୍ରସ୍ତୁତ କରିବେ, ବେଶୀ ସଫ୍ଟ ରହିବନି କି ବେଶୀ ଟାଣ ମଧ୍ୟ ରହିବନି। ଏହାପରେ ଛୋଟ ଛୋଟ ଗୁଳା କରିନେବେ। ତାପରେ ଆପଣ ବର୍ତ୍ତମାନ ଆପଣ ଛୋଟ ଛୋଟ ଗୁଳା କରିକି ଏହାକୁ ପୁରୀ ଠାରୁ ଟିକେ କମ୍ ସାଇଜ୍ରେ ବେଲିବେ ଏବଂ ସେପ୍ ଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ସେପ୍ ଦେଉଛି, ସେତିକି ସେପ୍ ଦେବେ। ବେଶୀ ପତଳା ସେପ୍ ଦେବେନି କି ବେଶୀ ମୋଟା ଦେବେନି, ଯେମିତି ମୋମୋଟି ଆପଣଙ୍କର ଭାଙ୍ଗିବନି ଯେତେବେଳେ ଷ୍ଟିମ୍ ହେବ। ଆପଣ ଯଦି ବହୁତ ପତଳା ଦେବେ, ତାହେଲେ ସେଇଟା ଭାଙ୍ଗିଯିବ ଆଉ ବହୁତ ମୋଟା ଦେଲେ ସେଇଟା ଖାଇବାକୁ ଭଲ ଲାଗେନି। ତେଣୁ ଆପଣ ମୋମୋଟିକୁ ବେଶୀ ପତଳା କିମ୍ବା ବେଶୀ ମୋଟା ଦେବେନି। ତାପରେ ଆପଣ ଷ୍ଟଫିଂଟିକୁ ଦେଇ ଆପଣଙ୍କୁ ଯେଉଁ ଡିଜାଇନ୍ର ବନେଇବାର ଥିବ, ସେଇ ଡିଜାଇନ୍ର ମୋମୋକୁ ବନେଇବେ ଏବଂ ସେଇ ସେପ୍ ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସେପ୍ ଦେଇଛି। ଆପଣ ଅଲଗା ଅଲଗା ଷ୍ଟାଇଲ୍ର ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋମୋ ସେପ୍ ଗୁଡ଼ା କେମିତି ହେଇଛି। ଏହାପରେ ଆପଣ ଆକୁ ଷ୍ଟିମ୍ କରିବା ପାଇଁ ଷ୍ଟିମର୍ରେ ରଖିବେ ଏବଂ କିଛି ସମୟ ରଖି 45 ମିନିଟ୍ ପାଖାପାଖି ରଖିଦେବେ ଏବଂ 30ରୁ 45 ମିନିଟ୍। ଏହାପରେ ଆପଣଙ୍କ ମୋମୋଟି ତିଆରି ହେଇଗଲା। ଏହାପରେ ଆପଣ ଲାଲ ଚଟଣି କେମିତି ବନେଇବେ, ଆପଣଙ୍କୁ ଏବେ ଦେଖାଉଛି। ପ୍ରଥମେ ଆପଣ ଟମାଟୋ ନେଇଯିବେ, ଗରମ ପାଣିରେ ଲଙ୍କା, ଲଙ୍କା ଅଳ୍ପ ନେବେ, ବହୁତ ରାଗ ହେଇଯିବ। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣଙ୍କ ମୋମୋ ପେଷ୍ଟଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋମୋଟି ଲାଲ ଚଟଣି ସହିତ ପ୍ରସ୍ତୁତ ହେଇଯାଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଲା ଏବଂ ଆପଣ ମଧ୍ୟ ଘରେ ବନେଇ ଖାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।